भाई टुटु भाई, तुम्हें 100% प्रूफ कर दलो जे तुम्हें सिनेमा विषय किसी जानिन। जुआर, जय मां समले। सारा ओडिशावासी को बहुत बहुत धन्यवाद जे आपण माने काली गीतार हिंदी आउ समलपुरी उभय टीजर को बहुत भल पाइबा दउछन्ती। बहुत सुंदर सुंदर कमेंट्स आसुचि, पढ़ी के बहुत इमोशनल लगुचि। एथिरु गोटे कथा स्पष्ट जे साधारण लोक सारा ओडिशा रे संबलपुरी भाषा को भल पाती, संबलपुरी कल्चर को भल पाते, किंतु किछि जण जो माने ए जो आम सिनेमा फ्रेटर्निटी रे अछन्ते आ जो माने कहि कि करै थिले से जो संबलपुरी भाषा को जो गाली देथिले, संबलपुरी लैंग्वेज रे जो ताको डब करा गला, ते टोटली बुलशिट नॉनसेंस जिंसो। सेही मानन को चक्कर रे गोटे चली छि जो लोक लोक मानन को भितरे माने पब्लिक भितरे जो झगड़ा सेही मानन को पई चली छि। अदरवाइज साधारण जनता जो माने अछन्ते ସେମାନଙ୍କ ଭିତରେ କୌଣସି ପ୍ରକାରର ଫିଲିଙ୍ଗସ୍ ନାହିଁ। ଯଦି ସେମିତି ଥାଆନ୍ତା ତାହେଲେ କମେଣ୍ଟସ୍ରେ କେହି ଲେଖନ୍ତେ ନାହିଁ ଯେ ଭାଇ ଏ ସିନେମାଟାକୁ ସମ୍ବଲପୁରୀରେ ହିଁ କର, ଆମେ ଦେଖିବୁ। କେତେ ଇମୋସନାଲ୍ କଥାଟେ କହିଲ, ଓଡ଼ିଆରେ ହେଲେ କ'ଣ ସମ୍ବଲପୁରରେ ଦେଖୁନାହାନ୍ତି, ସମ୍ବଲପୁରରେ ବି ହେଲେ ସାରା ଓଡ଼ିଶାରେ ଲୋକ ଦେଖିବେ। ମୁଁ ଜାଣିଛି ଲୋକମାନଙ୍କ ଭିତରେ ଝଗଡ଼ା ନାହିଁ, ଝଗଡ଼ା କରୁଛନ୍ତି ଯେ ଫିଲ୍ମ ଫ୍ରେଟର୍ନିଟି ଭିତରେ ଯେଉଁ କିଛି ଲୋକ ଅଛନ୍ତି, ଆଉ ସେଇମାନଙ୍କ ଭିତରୁ ଜଣେ ବହୁତ ବଡ଼ ଲୋକ ଯିଏ ମୋତେ ବ୍ୟାନ୍ କରିଥିଲେ ସମସ୍ତେ ଜାଣିଥିବେ, ଆମର ପ୍ରିୟ ଟୁଟୁ ଭାଇ। ପୁରୁଷ ଭାଇମାନେ ମିଶିକି ବ୍ୟାନ୍ କରିଥିଲୁ, ମନେ ଅଛି ନା ଯେ ମୋତେ ବ୍ୟାନ୍ କରିଥିଲେ? ତାଙ୍କର ଗୋଟେ ଫିଲ୍ମର ଟିଜର ଆସିଛି, ଆଇ ଲଭ୍ ୟୁ ଟୁ। ମୁଁ ତ ବହୁତ ଏକ୍ସାଇଟେଡ୍ ଥିଲି ଭାଇ ସେ ଟିଜରଟା ଦେଖିବା ପାଇଁ, ଆଉ ଦେଖିଲି ବି। ମାନେ ଭାବନ୍ତୁ, ବସନ୍ତ ନାୟକ ଦ ଲେଜେଣ୍ଡ ଅଫ୍ ଓଡ଼ିଆ ସିନେମା, ତାଙ୍କର ସିନେମା ଆଇ ଲଭ୍ ୟୁ, ଯେଉଁ ଫିଲ୍ମ ଗୋଟେ ଆମର ଓଡ଼ିଆ ସିନେମା ପାଇଁ କଲ୍ଟ ସିନେମା, ଯେଉଁ ସିନେମାରୁ ଆଜିକା ଡେଟ୍ରେ ଅନୁଭବ ମହାନ୍ତି ସୁପରଷ୍ଟାର ହେଇଛନ୍ତି, ସେଇ ସିନେମାର ଆଇ ଲଭ୍ ୟୁ ପାର୍ଟ ଟୁ ଯେଉଁଟା ଆସୁଛି, ଆଇ ଲଭ୍ ୟୁ ଟୁ, ତାର ଟିଜର ଦେଖିଲି। ଭାଇ ଟୁଟୁ ଭାଇ, ତମେ 100% ପ୍ରୁଫ୍ କରିଦେଲ ଯେ ତମେ ସିନେମା ବିଷୟରେ କିଛି ଜାଣିନ, ବିଶ୍ୱାସ କର। କିନ୍ତୁ ଗୋଟେ କଥା ବହୁତ ଖୁସି ଲାଗୁଛି ମୋତେ, ଯେ ତମେ ମାଇଣ୍ଡ ଗେମ୍ ଦେଖିବାକୁ ଆସିଥିଲ, ତମକୁ ବହୁତ ବଢ଼ିଆ ଲାଗିଲା ବୋଲି ସିନେମା ଆମକୁ କହିଲ, ତାପରେ ପୁଣି ଯେଉଁ କଣ୍ଟ୍ରୋଭର୍ସି ହେଲା ସେହି ସମୟରେ ତମେ ଭିଡ଼ିଓରେ କହିଲ ଯେ ନାଇଁ ନାଇଁ ମୋତେ କୁହା ହେଇଥିଲା ଭଲ କହିବା ପାଇଁ, ସେଇଥିପାଇଁ ମୁଁ କହିଥିଲି ବୋଲି। କିନ୍ତୁ ଟୁଟୁ ଭାଇ, ମୁଁ ଯେଉଁ କାମ କରେ ତା ଉପରେ ତମର ବହୁତ ବିଶ୍ୱାସ ଅଛି, ନାଇଁ ନଥିଲେ ମୁଁ ଯେଉଁ ହିରୋଇନ୍ଟା ସିଲେକ୍ଟ କରିଥିଲି ମାଇଣ୍ଡ ଗେମ୍ରେ, ତାକୁ ତମ ଫିଲ୍ମରେ ମ୍ୟାନ୍ ହିରୋଇନ୍ କରିକି ନେଇନଥାନ୍ତ। ମୋ ଫିଲ୍ମରେ ତ ଛୋଟ ରୋଲ୍ ଥିଲା, ତମେ ତାକୁ ପୁରା ମ୍ୟାନ୍ ହିରୋଇନ୍ କରିଛ। ୟୁ ଲଭ୍ ମାଇ ୱାର୍କ ନା ଟୁଟୁ ଭାଇ, ୟୁ ଲଭ୍ ମାଇ ୱାର୍କ, ଆଇ ନୋ ଦ୍ୟାଟ୍। କ'ଣ କରିବ ତମେ ବି, ମାନେ ଦେଖ, ଈର୍ଷା ହେଉଛି ମଣିଷର ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍, ତମେ ଜାଣିଛ ତମର ଟ୍ୟାଲେଣ୍ଟ ନାହିଁ, ବାପାଙ୍କର ଟ୍ୟାଲେଣ୍ଟ ଥିଲା, ତମେ କିଛି କରିପାରିବନି। ଏବେ ତମେ କାଶ୍ମୀର ପଳେଇଛ ସୁଟିଂ କରିବା ପାଇଁ, ଆଇ ଲଭ୍ ୟୁଟ୍ୟୁବ୍ରେ ମୁଁ ଯେଉଁ ଦେଖୁଛି। ଆରେ ଭାଇ, କାଶ୍ମୀରକୁ ତମେ କ'ଣ ସେତେ ବଢ଼ିଆ ଦେଖେଇପାରିବ ଯେମିତି ହିନ୍ଦୀ ସିନେମାରେ ଦେଖେଇ ସାରିଛନ୍ତି ଅଲରେଡ଼ି? କୋରାପୁଟ ଆସ, ଅବଶ୍ୟ ତମ ଷ୍ଟୋରିରେ କ'ଣ କରୁଥିବ ମୁଁ ଜାଣିନାହିଁ, କିନ୍ତୁ ତମେ ଯଦି କୋରାପୁଟକୁ ସେମିତି ଦେଖେଇଥାନ୍ତ ନା, ସେଇ ଗ୍ଲସି, ସେଇ ମାନେ ଯେଉଁଭଳିଆ ତମେ କାଶ୍ମୀରକୁ, କାଶ୍ମୀରକୁ ଦେଖେଇବା ଦରକାର ନାହିଁ, ଆଉ ସ୍ୱିଜରଲ୍ୟାଣ୍ଡକୁ ଦେଖେଇବା ଦରକାର ନାହିଁ, ଲଣ୍ଡନକୁ ଦେଖେଇବା ଦରକାର ନାହିଁ। ଆମ ଓଡ଼ିଆ ସିନେମାରେ, ଆମ ଓଡ଼ିଆ ସିନେମାରେ ବର୍ତ୍ତମାନ କୋରାପୁଟ, ଫୁଲବାଣୀ ଏଇସବୁ ଜାଗାକୁ ଦେଖେଇବାର ଅଛି। କେତେ ବଢ଼ିଆ ମୌକା ଥିଲା ତମ ସିନେମାରେ ଆମ ଓଡ଼ିଶାଟାକୁ ବାହାରେ ପ୍ରେଜେଣ୍ଟ କରିବା ପାଇଁ, ଭାବିଲ କାଶ୍ମୀର ଦେଖେଇଦେବି, ଓଡ଼ିଆ ଲୋକ ପଳେଇବେ ସିନେମା ଦେଖିଲେ କି? ଆରେ ଡେଲି ଦେଖୁଛନ୍ତି ସେମାନେ ସିନେମା, କ'ଣ କ'ଣ ସୁଟିଂ ହେଉଛି ଭାଇ, କେଉଁଠି ଅଛ, ଦେଖୁନଥିବ ସିନେମା, ଆଇ ନୋ ଦ୍ୟାଟ୍। ତମକୁ ଡାକିଲେ ହିଁ ଫିଲ୍ମ ଦେଖିବାକୁ ଆସ, ସେଟା ବି ମୁଁ ଖବର ପାଇଛି ଫିଲ୍ମ ହଲ୍କୁ, ନହେଲେ କେଉଁଠୁ ଆସିବ? ଏନିୱେ, ମୁଁ ଭଲ ଖରାପ କଥା କହୁନି, ଟିଜର ସେଟା ତ ଲୋକ ଜାଣିଛନ୍ତି କେମିତି ହେଇଛି। ବଟ୍ ଗୋଟେ କଥା, ଏ ସିନେମାର ଟିଜରରୁ ତମେ ପ୍ରୁଫ୍ କରିଦେଲ ଟୁଟୁ ଭାଇ, ତମେ ସିନେମା ବିଷୟରେ କିଛି ଜାଣିନ, ଦୟାକରି ତମେ ସିନେମା ଲାଇନ୍ ଛାଡ଼ିଦିଅ, ଅନ୍ୟ କିଛି ବିଜନେସ୍ କର। କାହିଁକି ଅଯଥାରେ ତମ ବାପାଙ୍କ ଦ୍ୱାରା ଏତେ ବଡ଼ ଲେଗେସି ଯେଉଁ ତିଆରି ହେଇଛି ତାକୁ ବରବାଦ କରୁଛ? କିଛି ଜରୁରୀ ନାହିଁ, ଯଦି ସେ ଲେଗେସିଟା ଆଗକୁ ସେମିତି ରହିବ, ଆମେ ସମସ୍ତେ କହିବୁ ବସନ୍ତ ନାୟକ ଆମର ଗୋଟେ ଲେଜେଣ୍ଡରୀ ପ୍ରଡ୍ୟୁସର ବୋଲି, ଆଉ ତମେ ଯଦି ଏମିତି ବରବାଦ କରି କରି ଚାଲିବ ନା, ତାହେଲେ ବାପାଙ୍କର ନାଁଟା ବି ଖରାପ ହେବ। ଏଇଟା ଗୋଟେ ମୋର ମାନେ ମୋର ପର୍ସନାଲ ତମକୁ ରିକ୍ୱେଷ୍ଟ, ବାକି ତମ ଉପରେ।